କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ କାମଧା ଗ୍ରାମର ଲୋଚନ ମାଝୀ ଜଣେ ନିଆରା କଳାକାର। ଲୋଚନଙ୍କ ପାଟିରେ ଘୁମୁରା ସହ ଅନ୍ୟାନ୍ୟ ଲୋକବାଦ୍ୟ ବଜାଇବା ଓ ପଶୁପକ୍ଷୀଙ୍କ ସ୍ୱର, ଅଭିନେତାଙ୍କ ସ୍ୱର, ବିଭିନ୍ନ ବାଦ୍ୟଯନ୍ତ୍ର, ଯାନବାହନଗୁଡ଼ିକର ଶବ୍ଦର ଅବିକଳ ନକଲ କରିପାରନ୍ତି। ସେ କଳାହାଣ୍ଡି ତଥା ପଡ଼ୋଶୀ ବଲାଙ୍ଗୀର, ରାୟଗଡ଼ା, ଭୁବନେଶ୍ୱର, ଖରିଆର ବିଭିନ୍ନ ଅଞ୍ଚଳରେ ନିଜର ପ୍ରତିଭା ଦେଖାଇ ବଡ଼ ବଡ଼ ମଞ୍ଚରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ସେ ଆଗାମୀ ଦିନରେ ଏହି କଳାକୁ ସାରା ଓଡ଼ିଶାରେ ତଥା ଓଡ଼ିଶା ବାହାରେ ମଧ୍ୟ ପ୍ରଦର୍ଶନ କରିବାକୁ ଆଶା ବ୍ୟକ୍ତ କରିଛନ୍ତି। ଲୋଚନ ସପ୍ତମ ଶ୍ରେଣୀ ଯାଏଁ ପାଠ ପଢ଼ିଛନ୍ତି। ପିଲାଟି ଦିନରୁ ସେ ପନିପରିବା ଚାଷ କରି ନିଜ ବାପା ମାଆଙ୍କୁ ସାହାଯ୍ୟ କରନ୍ତି ଏବଂ କିଛି ଦୁଇ ପଇସା ରୋଜଗାର କରନ୍ତି। এটা গলা ঘুমরা এবার বজামি ঘুড়কা স্কুটার স্টার্ট করছে। তারপরে কুকুর অ্যাক্সিডেন্ট হলে কেন করছে তারপরে কুকুড়াকে যদি কারণ অসুবিধা হলে সে কুকুড়া কেন তারপরে মার লাগলে কুকুর মানে কেন কানসন যদি তারপরে মাই কুকুর কাঁ করছি তারপরে গোটে কুকুর ছড়াই আইছে সেতেবেলে